ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ବର୍ତ୍ତମାନର ବହୁ ଚର୍ଚ୍ଚିତ ଯୋଡ଼ି କହିଲେ କିଛି ଭୁଲ ହେବ ନାହିଁ। ଜ୍ୟୋତି ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ଆଗ ଧାଡ଼ିର ଅଭିନେତା ଏବଂ ସିମରନ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ବିଶେଷ କରି ଆମେ ତାଙ୍କୁ ଖଳନାୟିକା ଭୂମିକାରେ ଅଭିନୟ କରୁଥିବାର ଦେଖି ଆସିଛୁ। ବିବାହ ପରେ ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ସାଉଁଟି ପାରିଛନ୍ତି ଏହି ଯୋଡ଼ି। ଜ୍ୟୋତି ଏବଂ ସିମରନଙ୍କର ବିବାହ ଜ୍ୟୋତିଙ୍କ ମାଆଙ୍କ ଇଚ୍ଛାରେ ଓଡ଼ିଆର ସମସ୍ତ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ରିସେଣ୍ଟଲି ସିମରନ ଏକ ଭିଡ଼ିଓ ଅପଲୋଡ଼ କରନ୍ତି, ଯେଉଁଥିରେ ସେ ଜ୍ୟୋତିଙ୍କ ସହିତ ବାହାରେ ବୁଲୁଥିବାର ଦେଖାଯାଇଛି ଏବଂ ସେହି ସମୟରେ ସେ ପ୍ରଶ୍ନ କରନ୍ତି ଯେ ଜଣେ ଭିଉଅର୍ସ କହିଛନ୍ତି, ଭାଇଙ୍କୁ କ'ଣ ପାଇଁ ବ୍ଲଗ୍ରେ ଆଣୁନାହାନ୍ତି? ସେଠୁ ସିମରନ ହିଁ ଏହାର ଉତ୍ତର ଦେଇଛନ୍ତି ଯେ ଭାଇ, ତୁମେ କି ଜାଣିବ ଭାଇ ସୁଟିଂରେ କେତେ ବ୍ୟସ୍ତ ରହୁଛନ୍ତି। ରଜରେ ଜ୍ୟୋତି ସିମରନକୁ ନେଇ ତାଙ୍କ ଘରକୁ ଯାଇଛନ୍ତି ଏବଂ ସିମରନ ବି ମଧ୍ୟ ଏକଥା ଜାଣିନାହାନ୍ତି, ଯାହାକି ସିମରନଙ୍କ ପାଇଁ ଜ୍ୟୋତି ଏକ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି। ଏହାପରେ ଜ୍ୟୋତି ଏବଂ ସିମରନ ଖାଉଛନ୍ତି ଏବଂ ସିମରନଙ୍କ ମା ଜ୍ୟୋତି ଏବଂ ସିମରନକୁ ଖୁଆଇ ଦେଉଛନ୍ତି। ଏହାପରେ ସିମରନ, ଜ୍ୟୋତି ଏବଂ ଜ୍ୟୋତିଙ୍କ ଶାଶୁ ମିଶି ସପିଂ ପାଇଁ ବାହାରି ଯାଇଛନ୍ତି ଏବଂ ସିମରନ ତାଙ୍କ ଶାଶୁଙ୍କ ପାଇଁ ବି ମଧ୍ୟ ଡ୍ରେସ୍ କିଣିବାରେ ଲାଗି ପଡ଼ିଛନ୍ତି। ଯେତେବେଳେ ନିଜ ମାଆଙ୍କୁ ସିମରନ ଘରେ ଛାଡ଼ିଛନ୍ତି, ସେତେବେଳେ ତାଙ୍କ ମା ବହୁତ କାନ୍ଦିଛନ୍ତି ଏବଂ ସିମରନ ତାଙ୍କୁ ବୁଝେଇଛନ୍ତି ଯେ ମୁଁ କ'ଣ ପର ଘରେ ଅଛି? ମୋ ଶାଶୁ ତ କହିଛନ୍ତି, ଯେତେବେଳେ ନାହିଁ ସେତେବେଳେ ତୋ ଘରେ ତୁ ବୁଲି ଆସିପାରିବୁ। ଏବଂ ଶାଶୁଙ୍କ ପାଇଁ ଦୁଇଟା ଡ୍ରେସ୍ ଏବଂ ଶ୍ୱଶୁରଙ୍କ ପାଇଁ ଗୋଟେ ପ୍ୟାଣ୍ଟ ନେଇକି ଆସିଛନ୍ତି। ବାହାଘର ପରେ ବେଶୀ ଖର୍ଚ୍ଚ ହେଉଛି ବୋଲି ମଧ୍ୟ ଜ୍ୟୋତି ସେହି ସମୟରେ କହିଛନ୍ତି। ଭିଡ଼ିଓ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିବେ।